ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମର ବାହାରିଛୁ ପତିରାଜପୁର ମେଳଣ ବୁଲିବା ପାଇଁ, ଭାଇ ଭାଉଜ ଆଉ ଛୁଆ ପିଲା ସବୁ। ଏବେ ସନ୍ଧ୍ୟା ହେଇସାରିଛି, କାହିଁକି ନା ଆମେ ଆଉ ଟିକେ ବେଣୁସ ଯାଇଥାନ୍ତୁ, କାହିଁକିନା ମେଘ ଟିକେ ଉଠେଇକି ଆସିଥିଲା। ତ ଆମେ ଅପେକ୍ଷା କରି କରି ବାହାରିଲୁ, ବର୍ଷା ହେଲା ନାହିଁ। ତ ଏଠି ସନ୍ଧ୍ୟା ହେଇଗଲା। ମେଳଣ 15 ଦିନ ହେଲାଣି, କିନ୍ତୁ ଭିଡ଼ କମୁନାହିଁ। ଦୋକାନ ବଜାର ସବୁ ଅଛନ୍ତି, କୋଉଠି ଗୋଟେ ଗୋଟେ ଉଠି ଯାଇଛନ୍ତି, ନହେଲେ ସବୁ ଦୋକାନ ଅଛନ୍ତି। କାହିଁକିନା ଆହୁରି ଗୋଟେ ପାଟି ଯାତ୍ରା ପଡ଼ିବ, ତ ସେଥିପାଇଁ ଯେତେ ଗୁଡ଼ାଏ ବି ଦୋକାନ ଥିଲେ, ସେତିକି ବି ଆମେ ବୁଲି ପାରିଲୁନି, ବହୁତ ଦୋକାନ। ଏଥର ଗୋଟେ ନୂଆ ଜିନିଷ ପଡ଼ିଛି, କ'ଣ ଶ୍ମଶାନ ଘାଟ, ଭୂତକୁଠି। ତା ଭିତରେ କ'ଣ ହେଉଛି ଆମେ ଜାଣିନାହୁଁ। ତ ମୁଁ ତ ସେଥିପାଇଁ ପିଲାମାନଙ୍କୁ ଆଉ ତା ଭିତରକୁ ନେଲୁ ନାହିଁ। ତ ନେଇ ଆସିକି ତାଙ୍କୁ ଆଇସ୍କ୍ରିମ୍ ସମସ୍ତଙ୍କୁ ଗୋଟେ ଗୋଟେ ଧରେଇଦେଲୁ। ତ ଏଠି ସମସ୍ତେ ବସିକି ଆଇସ୍କ୍ରିମ୍ ମୁଁ ଖାଉଛନ୍ତି। ଆଇସ୍କ୍ରିମ୍ ଖାଇଲି ନାହିଁ, କାହିଁକିନା ମୋତେ ହେଇଥିଲା ଥଣ୍ଡା, ତ ସେଥିପାଇଁ। ତ ପାଖରେ କୌଣସି ଦୋକାନ ନଥିଲା, ତ ପାଖରେ ଅଣ୍ଡା ଦୋକାନ ଥିଲା। ତ ସେଥିପାଇଁ ଭାଇ କହିଲା, ତୁ ଚାଲ, ଅଣ୍ଡା ସିଝା ଖାଇଦେବୁ। ତ ମୋତେ ଦେଇଦେଲେ ଏଠି ଅଣ୍ଡା ସିଝା ପ୍ଲେଟ୍। ତ ଖାଇସାରିକି ଆସିଲା ଭିତରେ ତ ପିଲାମାନେ ଆଇସ୍କ୍ରିମ୍ ଖାଇସାରି ନଥିଲେ। ମେଳା ବୁଲିତେ ଯିବେ ମାନେ ଆଇସ୍କ୍ରିମ୍ ଖାଇବେ ଆଉ ଝୁଲଣାରେ ଝୁଲିବେ, ତାଙ୍କର ଏଇଟା ହେଲା କାମ ପିଲାମାନଙ୍କର। ତ ପିଲାମାନଙ୍କୁ ଆଇସ୍କ୍ରିମ୍ ଦେଇ ସାରିଲା ପରେ ତାଙ୍କୁ ନେଇ ଆସିଲୁ। ସେ କହିଲେଣି କି ଏତେ ଏଇଥିରେ କି ଆମେ ଡେଇଁବୁ। ତ ତାଙ୍କୁ ଛାଡ଼ିଦେଲୁ, 10-15 ମିନିଟ୍ ତା ଭିତରେ ଡେଇଁଲେ। ତ ତା ଭିତରେ ଆମର ଲକି, ସେ ସେଥିରେ କି ଡେଇଁବନି ମନା କଲା, କହିଲା ମୋର ଟ୍ରେନ୍ରେ କି ବୁଲିବି। ତ ଏଥିରେ କି ତାକୁ ଛାଡ଼ିଦେଲୁ, ସିଏ ବି ତା ମନ ଇଚ୍ଛା ତାର ବୁଲିଲା। ତ ପିଲାମାନଙ୍କର ଡେଇଁବା ବୁଲିବା ସରିଲା ପରେ ତ ଆମର ବାହାରିଲୁ, କାହିଁକିନା ରାତି ହେଇଯାଉଛି, ଘରକୁ ଯିବୁ। ତ ସେଥିପାଇଁ କ'ଣ ଆଉ ଟିକେ ପିଲାମାନଙ୍କୁ ଖାଇତେ ଦେଇ ଦେଇକି ଆମେ ଘରକୁ ପଳେଇ ଆସିବୁ। ତ ସେଥିପାଇଁ ଭଲ ଖାଇବା ଦୋକାନ ଖୋଜିବା ଚକ୍କରରେ କି ତ ଯାହା ତ ମିଳିଲା, ତ ଖାଇବା କ'ଣ କରିବା ଆଉ, ତ ଆଣିଛୁ ଯେହେତୁ ତାକୁ ଆମେ ଖାଇଲୁ। ତ ଖାଇସାରିକି ଆମର ଘରେ ଆସିକି ଭିଡ଼ିଓଟି କେମିତି ପହଞ୍ଚିଗଲୁ। ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।